ପୁଣି ଥରେ କରୋନା ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି, ତେଣୁ ଏହି ସମୟରେ ଖାଦ୍ୟପେୟର ବିଶେଷ ଧ୍ୟାନ ରଖିବାକୁ ପଡ଼େ। ଏଥିପାଇଁ ପ୍ରଚୁର ଇମ୍ୟୁନିଟି ଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ, ଯାହାଫଳରେ କରୋନା ପ୍ରଭାବରୁ ଆମେ ରକ୍ଷା ପାଇପାରିବା। ଆଜି ଆମେ ଆପଣଙ୍କୁ ଏପରି କିଛି ଖାଦ୍ୟ ବିଷୟରେ କହିବୁ ଯାହାକୁ ପ୍ରତିଦିନ ଖାଦ୍ୟରେ ନେବା ଦ୍ୱାରା ଆପଣଙ୍କ ଇମ୍ୟୁନିଟି ବଢ଼ିବ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଖାଦ୍ୟ। ଆଜିକାଲି ବହୁଳ ଭାବେ ଗ୍ରୀନ୍ ଟି ବ୍ୟବହୃତ ହେଉଛି। ବିଶେଷ କରି କରୋନା ସମୟରେ ଗ୍ରୀନ୍ ଟି ଶରୀରରେ ଇମ୍ୟୁନିଟି ବଢ଼ାଇବାରେ ଭଲ କାମ କରିଥାଏ। ଏଥିରେ ପ୍ରଚୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ଥିବାରୁ ଏହା ରୋଗ ପ୍ରତିରୋଧକ ଭାବେ କାମ କରେ। ତେଣୁ ଦୈନିକ ଗ୍ରୀନ୍ ଟି ପିଅନ୍ତୁ, ଡାଇବେଟିସ୍ ରୋଗରୁ ମଧ୍ୟ ରକ୍ଷା ମିଳିଥାଏ। ସେଓର ସିରାକା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ବିଶେଷ ଲାଭକାରୀ। ଏହାର ସେବନରେ ଇମ୍ୟୁନିଟି ସିଷ୍ଟମ ମଜବୁତ ହୋଇଥାଏ। ଏଥିପାଇଁ ଏକ ପାତ୍ରରେ 2 ଚାମଚ ସେଓର ସିରାକା ଓ 2 ପାଖୁଡ଼ା ରସୁଣ କିଛି ସମୟ ଯାଏଁ ଭିଜାଇ ରଖନ୍ତୁ। ଏହାପରେ ରସୁଣ ପାଖୁଡ଼ା ସେବନ କରନ୍ତୁ। ଆପଣ ଚାହିଁଲେ ମହୁ ସହ ମଧ୍ୟ ରସୁଣ ଖାଇପାରିବେ। କ୍ୟୁଇ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭକାରୀ। ଏହାର ସେବନ ଦ୍ୱାରା ଇମ୍ୟୁନିଟି ସିଷ୍ଟମ ମଜବୁତ ହୋଇଥାଏ, ତେଣୁ ପ୍ରତିଦିନ କ୍ୟୁଇ ଖାଆନ୍ତୁ। କ୍ୟୁଇରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଥାଏ। ଏଥିରେ ଫାଇବର ଓ ପୋଟାସିୟମ ମଧ୍ୟ ପ୍ରଚୁର ମାତ୍ରାରେ ଥାଏ। ଏହା ରକ୍ତଚାପକୁ କଣ୍ଟ୍ରୋଲ କରିଥାଏ। ଏହାର ସେବନରେ ଇମ୍ୟୁନିଟି ସିଷ୍ଟମ ମଜବୁତ ହୁଏ। ବ୍ୟୁରୋ ରିପୋର୍ଟ, ଏନ୍ଏସ୍ ଓଡ଼ିଆ।